ରାଇଜିଆରେ ଅନୁଷ୍ଠିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଚମ୍ପୁଆ ବିଧାୟିକା। ଚମ୍ପୁଆ ବ୍ଲକ ଅନ୍ତର୍ଗତ ରାଇଜିଆ ଗ୍ରାମରେ ସ୍ଥାନୀୟ ରୋହିଣୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଚକ୍ରଧର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସହିତ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ଯୋଗ ଦେଇଥିଲେ। ତିନି ଦିନ ଧରି ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ କ୍ରୀଡ଼ାପ୍ରେମୀମାନଙ୍କର ବହୁ ଜନସମାଗମ ଦେଖିବାକୁ ମିଳିଥିଲା। 32 ଟିମ୍ ମଧ୍ୟରେ ଚାଲିଥିଲା ଟୁର୍ଣ୍ଣାମେଣ୍ଟ। କାଣ୍ଡାର FC ଚମ୍ପିଅନ୍ ହୋଇଥିବା ବେଳେ ଡାଇନାମିକ୍ ସିଲିଓ ଯୋଡ଼ା ରନର୍ସିପ୍ ହୋଇଛି ପ୍ରଥମ ପୁରସ୍କାର। କାଣ୍ଡ୍ରା ଦଳକୁ 1.5 ଲକ୍ଷ ଦ୍ୱିତୀୟ ପୁରସ୍କାର। ସିଓଲ ଯୋଡ଼ା ଦଳକୁ 1 ଲକ୍ଷ ତୃତୀୟ ପୁରସ୍କାର। କରଞ୍ଜିଆ RC ଦଳକୁ 60,000। ଚତୁର୍ଥ ଦଳ କୋଲକାତା RCକୁ 40,000 ଟଙ୍କା ପୁରସ୍କାର ଆକାରରେ ଦିଆଯାଇଛି। ଉଦ୍ଯାପନୀ ପୁରସ୍କାର ବିତରଣ ଅବସରରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଧାୟିକା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଏହି ଖେଳକୁ ଅଞ୍ଚଳର ଅଧିବାସୀମାନେ ଏକ ପର୍ବ ପରି ପାଳନ କରି ଭାଇଚାରା ବଜାୟ ରଖିଥିବା ନେଇ ପ୍ରଶଂସା କରିଛନ୍ତି। ଫାଇନାଲ ମ୍ୟାଚ୍ରେ କଣ୍ଡ୍ରା ଦଳ ଡାଇନାମିକ୍ ସିଆଲ ଯୋଡ଼ା ଦଳକୁ 3 ଗୋଲରେ ପରାସ୍ତ କରି କଣ୍ଡ୍ରା ଦଳ ଚମ୍ପିଅନ୍ ହୋଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଆ।